ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ଭଳିଆ ବସି ଆଜି ଗୋଟେ ମନ୍ତ୍ରୀକୁ ବଞ୍ଚାଇବା ପାଇଁ, ଗୃହମନ୍ତ୍ରୀ ଦିବ୍ୟଶଙ୍କରକୁ ବଞ୍ଚାଇବା ପାଇଁ କେତେ କେତେ ନାଟକ କରୁଛନ୍ତି। ଶେଷରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପିଟିଥିଲେ, ଯୋଉ ଏସ୍ପି ଅଫିସ୍ ଘେରା ବେଳେ। ଆଜି ବିଧାନସଭା ସାମ୍ନାରେ ମଧ୍ୟ ଆଜି ପୋଲିସ ଯେଭଳି ଗୁଣ୍ଡା ଭଳିଆ, ପୋଲିସ ତାର ପୋଲିସ ହିସାବରେ ନୁହେଁ, ପୋଲିସ ଗୋଟେ ଗୁଣ୍ଡା ଭଳିଆ ପିଲାମାନଙ୍କୁ ପିଟିଛି। ତାହେଲେ ପିଲା ପଳଉଥିଲା ବେଳେ ତାକୁ ଗୋଡ଼େଇ ଗୋଡ଼େଇ ପିଟିଛି। ଜଣେ ଗୋଟେ ପିଲାର ହାତ ଭାଙ୍ଗିଥିଲା, ସେ ଟେମ୍ପୁରେ ବସି ସାରିଥିଲା, ଟେମ୍ପୁରେ ବସିବା ଟେମ୍ପୁକୁ ଭାଙ୍ଗିଦେଲେ ଏବଂ ସେ ପିଲାକୁ ପିଟିଲେ। ତ ଇଏ କାହା କାହିଁ ଗୋଟେ ମନ୍ତ୍ରୀକୁ ବଞ୍ଚାଇବା ପାଇଁ, ମୁଖ୍ୟମନ୍ତ୍ରୀ ଯେ ବିଧାନସଭାକୁ ଆସୁନାହାନ୍ତି, ଗୋଟେ ମନ୍ତ୍ରୀକୁ ବଞ୍ଚାଇବା ପାଇଁ ଆଜି ଏ ପ୍ରକାର କାଣ୍ଡ କରିବାର ସେମାନେ ପଛପଟା ଦେଉନାହାନ୍ତି। କାରଣ ତାଙ୍କର ଯେଉଁ ଅହଙ୍କାର, ଯେଉଁ ସଂଖ୍ୟାର ଅହଙ୍କାର ଅଛି, କିଛି ହେବ ନାହିଁ, ଏତେ ସଂଖ୍ୟା ଅଛୁ, ଇଏ ଯେଉଁ ଅହଙ୍କାର ଅଛି, ନିଶ୍ଚିତ ଆଉ 4.25 କୋଟି ଲୋକ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଜି କାହିଁକି ଆସୁନାହାନ୍ତି, ସାରା ଓଡ଼ିଶା ବୁଲୁଛନ୍ତି, ବିଧାନସଭା କାହିଁ ଆସୁନାହାନ୍ତି, ଏଥିରେ କ'ଣ ଅସୁବିଧା ଅଛି? ତେଣୁ ଇଏ ବି ଲୋକ ଆଜି ଜାଣିବାକୁ ଆଗ୍ରହ କଲେଣି, ଜାଣିବେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ଲୋକ ବିରୋଧୀ ଦଳ ଦାୟିତ୍ୱ ଦେଇଛନ୍ତି। ଆମେ ବିରୋଧୀ ଦାୟିତ୍ୱ ହିସାବରେ ମୁଖ୍ୟମନ୍ତ୍ରୀ ସରକାରକୁ ଚାପ ସୃଷ୍ଟି କରିବୁ ଯେ ମମିତାକୁ ନ୍ୟାୟ ମିଳୁ, ଆଉ ଏଥିପାଇଁ ଆଗାମୀ ଦିନରେ ଯେତେ ବି ଲଢ଼େଇ ଆସିବ ଲଢ଼ିବୁ। ପୋଲିସକୁ ବ୍ୟବହାର କରି ଆମର ସ୍ୱରକୁ, ଆମର ପ୍ରତିବାଦର ସ୍ୱରକୁ ଚପେଇ ଦେବା ପାଇଁ ଯଦି ନବୀନ ପଟ୍ଟନାୟକ ଚାହୁଁଛନ୍ତି, ତାହା ହେଇ ପାରିବ ନାହିଁ। ଭିଜୁଆଲ ଦେଖୁଥିଲୁ ଯେ କିଭଳି ଭାବରେ ପୋଲିସ ଯେଉଁମାନେ ଦୋକାନ ଭିତରେ ବସିଛନ୍ତି ତାଙ୍କୁ ଟାଣି ଆଣି ବାଡ଼ଉଛି, ମାଷ୍ଟର କ୍ୟାଣ୍ଟିନ ଗୋଡ଼େଇ ଗୋଡ଼େଇ ପିଟୁଛି, ଏଭଳି କାହିଁକି ଆଚରଣ ପୋଲିସ? ଇଏ ପୋଲିସର ଭଳିଆ କାମ କରୁନାହାନ୍ତି ନା, ତାଙ୍କୁ ଅଭୟ ବର ମିଳିଛି ପୋଲିସକୁ। ପୋଲିସକୁ ଯଦି ଏଭଳି ଜିନିଷ ହୁଏ ତ ମାନବିକ ଅଧିକାର ବି ତାଙ୍କୁ ଧରିବା କଥା, କିନ୍ତୁ ପୋଲିସକୁ କିଭଳି ଭାବରେ ଅଭୟ ବର ମିଳିଛି ଯେ ଯାହା କଲେ ବି ଚଳିବ, ତୁମେ ଯାହାକୁ ମାର ଚଳିବ, ଦୋକାନରେ ସାଧାରଣ ଲୋକ ଠିଆ ହେଲେ ମାର ଚଳିବ, କିଛି ଅସୁବିଧା ହେବ ନାହିଁ, ଇଏ ଯେଉଁ ଅଭୟ ବର ପାଇଛନ୍ତି ପୋଲିସ ମୁଖ୍ୟମନ୍ତ୍ରୀ ପାଖରୁ, ଗୃହ ବିଭାଗ ତାଙ୍କ ଦାୟିତ୍ୱ ଅଛି। ଆଜି ଦିବ୍ୟଶଙ୍କର ମିଶ୍ର ବି ଗୃହ ବିଭାଗ, ତ ଗୃହ ବିଭାଗର ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ପୋଲିସ ପିଟିବନି ତ ଆଉ କ'ଣ କରିବ? ତ ଇଏ ସରକାର ଯେଉଁ କରୁଛନ୍ତି, ଯେଭଳି କରୁଛନ୍ତି, ଆଜି ଓଡ଼ିଶାର 4.25 କୋଟି ଲୋକ ଦେଖୁଛନ୍ତି, ଜାଣୁଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ବୁଲୁଛନ୍ତି କିନ୍ତୁ ବିଧାନସଭା ଆସୁନାହାନ୍ତି, ଏ ରହସ୍ୟ କ'ଣ? ଆଜି ନିଜର କହି ନ କହିକି ରେକର୍ଡିଂ ବଜାଉଛନ୍ତି, ତ ଇଏ ସବୁ କଥା ବୁଝୁଛନ୍ତି, କିନ୍ତୁ ଆମେ ଆମର ବିରୋଧୀ ଦଳ ହିସାବରେ ଆମର ପ୍ରତିବାଦକୁ ଜାରି ରଖିବୁ। ମମିତାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।